ବାଲେଶ୍ୱର ବାହାନଗାର ଏହି ଭୟଙ୍କର ଟ୍ରେନ୍ ଦୁର୍ଘଟଣା ହୁଏତ କେହି କେବେ ଭୁଲି ପାରିବେ। ଘଣ୍ଟାକୁ ଘଣ୍ଟା ବଢ଼ି ଚାଲିଛି ମୃତ୍ୟୁ ସଂଖ୍ୟା। ସରକାରୀ ହିସାବ କହୁଛି ପାଖାପାଖି 300। ହେଲେ ଦେଖଣାହାରୀଙ୍କ କହିବା ହେଲା, 500ରୁ ଅଧିକ ଟପି ଯାଇପାରେ ମୃତ୍ୟୁ ସଂଖ୍ୟା। ହଜାରେରୁ ବେଶୀ ଆହତ ହସ୍ପିଟାଲରେ ଭର୍ତ୍ତି। କ'ଣ ଏଭଳି ଦୁର୍ଘଟଣା କେବେ ଦେଖିଥିଲା କି ଓଡ଼ିଶା? ନା, ଅତୀତରେ ହୋଇଥିବା ଦୁର୍ଘଟଣା ଠାରୁ ସବୁଠୁ ବଡ଼ ଟ୍ରେନ୍ ଦୁର୍ଘଟଣା ଘଟିଯାଇଛି ଏଇ ଜୁନ୍ 2 ତାରିଖ ଶୁକ୍ରବାର ରାତିରେ। ତେବେ ଦର୍ଶକ ବନ୍ଧୁ, ହୁଏତ ଏହା ସଂଯୋଗ ହୋଇପାରେ। ସମାନ ଶୁକ୍ରବାର ରାତିରେ ଦୋହଲାଇ ଦେଇଥିଲା ଲୌହ ମାନବ। ଠିକ୍ 14 ବର୍ଷ ତଳେ 13 ଜାନୁଆରୀରେ ବିକାନେର ଗୁହାଟୀ ଏକ୍ସପ୍ରେସ୍ ଟ୍ରେନ୍ ଦୁର୍ଘଟଣାରେ ନଅ ଲୋକଙ୍କର ମୃତ୍ୟୁ ହୋଇଥିଲା। ସେଦିନ ବି ଥିଲା ଶୁକ୍ରବାର। ଗତକାଲି ବି ଥିଲା ସେହି ଶୁକ୍ରବାର। 14 ବର୍ଷ ତଳର କାଳ ଶୁକ୍ରବାର ସତେ ଯେମିତି ଦୋହରାଇ ଦେଲା ତାର ସେହି ସମାନ ଦୁର୍ଘଟଣାକୁ। 2009 ଫେବୃଆରୀ 13 ତାରିଖ ଦିନ ବି ଟ୍ରେନ୍ଟି ଦ୍ରୁତ ଗତିରେ ହାଓଡ଼ାରୁ ଚେନ୍ନାଇ ଅଭିମୁଖେ ଯାଉଥିବା ବେଳେ ଲାଇନଚ୍ୟୁତ ହୋଇଥିଲା 13ଟି ବଗି। ରାତି ପ୍ରାୟ 7:30 ଘଟିଯାଇଥିଲା ଏକ ଭୟଙ୍କର ଦୁର୍ଘଟଣା। ବାଲେଶ୍ୱର ଜିଲ୍ଲା ବାହାନଗାଠାରେ ରାତି ପ୍ରାୟ 7ଟା ପରେ କରମଣ୍ଡଳ ଦୁର୍ଘଟଣାଗ୍ରସ୍ତ ହେଲା।